ବର୍ଷାରେ ଯଦି କେବେ ଫୋନ୍ ଭିଜିଯାଏ ତାହେଲେ ଜାଣନ୍ତୁ କ'ଣ କରିବେ ଓ କ'ଣ ନ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଏବେ ବର୍ଷାରେ ଭିଜୁଛି ସାରା ସହର, ଦେଶର ପ୍ରତ୍ୟେକ ସ୍ଥାନରେ ଲଗାତାର ବର୍ଷା ହେବାରେ ଲାଗିଛି। କିନ୍ତୁ ବର୍ଷା ହେଲେ ତ କାମ ବନ୍ଦ ହୋଇଯିବନି ନା, ତେଣୁ ଲୋକମାନେ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି। ଅନେକ ଥର ଏମିତି ହୋଇଥାଏ ଯେ ଆମେ ବର୍ଷାରେ ଭିଜିଯାଆନ୍ତି ଆଉ ତା ସହିତ ଆମ ଫୋନ୍ ବି ଭିଜି ଯାଇଥାଏ। ବେଳେବେଳେ ଏମିତି ହୋଇଥାଏ ଯେ ଫୋନ୍ ଭୁଲ ବଶତଃ ପାଣିରେ ପଡ଼ିଯାଇଥାଏ। ଆଉ ଏହି ସମୟରେ ଆପଣ କ'ଣ କରିବେ ନା କ'ଣ ନ କରିବେ କିଛି ଜାଣିପାରନ୍ତିନି। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ବର୍ଷାରେ ଯଦି ଆପଣଙ୍କ ସ୍ମାର୍ଟଫୋନ୍ ଭିଜିଯାଏ ତାହେଲେ ସେହି ସମୟରେ କ'ଣ କରିବା ଆଉ କ'ଣ ନ କରିବା ଉଚିତ। ଫୋନ୍ ପାଣିରେ ଭିଜିଗଲେ କିମ୍ବା ଓଦା ହୋଇଗଲେ ଆପଣଙ୍କର ପ୍ରଥମ କାମ ହେଉଛି ଫୋନ୍ ଅନ୍ ଥିଲେ ତାକୁ ଅଫ୍ କରିଦିଅନ୍ତୁ। ଏଥିସହିତ କୌଣସି ବି ବଟନ୍କୁ ଦବାନ୍ତୁ ନାହିଁ କିମ୍ବା ଫୋନ୍କୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏପରି କରିବା ଦ୍ୱାରା ଫୋନ୍ର ସର୍ଟ ସର୍କିଟ୍ ହେବାରେ ଭୟ ରହିବ। ଯଦି ଆପଣଙ୍କ ପୁରୁଣା ଫୋନ୍ ରହିଛି ଯେଉଁଥିରେ ବ୍ୟାଟେରୀ, ମେମୋରି କାର୍ଡ଼ ଏବଂ ସିମ୍ କାର୍ଡ଼ ବାହାର କରିବାର ସୁବିଧା ଥାଏ ତାହେଲେ ତୁରନ୍ତ ଏସବୁକୁ ବାହାର କରିଦିଅନ୍ତୁ। ଯଦି ଫୋନ୍ରେ ନନ୍ ରିମୁଭାଲ୍ ବ୍ୟାଟେରୀ ଥାଏ ତାହେଲେ ସର୍ଟ ସର୍କିଟ୍ ହେବାର ଭୟ ଅଧିକ ରହିଥାଏ। ଏବେ ଫୋନ୍କୁ ଫ୍ୟାନ୍ ତଳେ କିମ୍ବା ହେୟାର୍ ଡ୍ରାୟର୍ ଦ୍ୱାରା ଶୁଖାଇ ଦିଅନ୍ତୁ। ଫୋନ୍ରେ ଯେଉଁଠି ପାଣି ପଶିଥିବ ସେହି ସବୁ ଜାଗାକୁ ସଫା କପଡ଼ାରେ କିମ୍ବା ପେପର୍ ନାପକିନ୍ରେ ପୋଛି ଦିଅନ୍ତୁ। ଯଦି ହେୟାର୍ ଡ୍ରାୟର୍ ନାହିଁ ତାହେଲେ ଫୋନ୍କୁ ଶୁଖିଲା ଚାଉଳ ଭିତରେ ରଖିଦିଅନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଯେପରି ହେଡ଼୍ଫୋନ୍ ଇୟର୍ଫୋନ୍ ଜ୍ୟାକ୍ରେ ଚାଉଳ ଯେପରି ନ ପଶିବ। ଫୋନ୍କୁ ଅତି କମ୍ରେ 24 ଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଭିଜିଯାଇଥିବା କିମ୍ବା ପାଣି ପଶିଯାଇଥିବା ଫୋନ୍କୁ ଶୁଖାଇବା ପାଇଁ ଏହା ସବୁଠାରୁ ଭଲ କାରିଗରୀ ଏବଂ ସହଜ ତରିକା ଅଟେ। ଏବେ ଫୋନ୍କୁ ଚାଉଳରୁ ବାହାର କରି ଅନ୍ କରନ୍ତୁ। ଯଦି ଫୋନ୍ ଅନ୍ ହେଉନାହିଁ ତାହେଲେ ଚାର୍ଜିଂରେ ଲଗାଇ କିଛି ସମୟ ଅପେକ୍ଷା କରନ୍ତୁ। ଯଦି ଏହାପରେ ମଧ୍ୟ କିଛି ସମସ୍ୟା ଥାଏ ତାହେଲେ କୌଣସି ମୋବାଇଲ୍ ରିପେୟାର୍ ଦୋକାନ କିମ୍ବା ସର୍ଭିସ୍ ସେଣ୍ଟର୍ରେ ଦେଖାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।